ସମସ୍ତଙ୍କୁ ସପ୍ରେମ ସାଇରା ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଜୀବନର ସଂଘର୍ଷରେ କିପରି ବିଜୟ ପ୍ରାପ୍ତ କରିପାରିବା, ଯେଉଁଠାରେ କର୍ତ୍ତବ୍ୟ ବୋଧ ଓ କାମନା ମଧ୍ୟରେ ସଦାସର୍ବଦା ଦ୍ୱନ୍ଦ୍ୱ ଚାଲିଥାଏ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ସାହସ ଓ ଉତ୍ସାହର ମାର୍ଗଦର୍ଶନ ପ୍ରଦାନ କରିଛନ୍ତି। ତୁମ ପିତାମାତାଙ୍କୁ ଦୁଶ୍ଚିନ୍ତା ଠାରୁ ମୁକ୍ତ କରି ରଖ। ସେମାନଙ୍କୁ ସଦା ସର୍ବଦା କୃତଜ୍ଞତା ଜ୍ଞାପନ କର। ସେମାନେ ମୁକ୍ତ ଭାବରେ ତୁମ ହୃଦୟରେ ଢାଳି ଦେଉଥିବା ପ୍ରେମ ସେମାନଙ୍କୁ ଫେରାଇ ଦିଅ। ମନେ ରଖ ଯେ ସୁଖପ୍ରଦ କାମ କରିବା ଅତି ସହଜ, କିନ୍ତୁ ଲାଭପ୍ରଦ କାମ କରିବା ଅତି କଷ୍ଟକର। ସବୁ ସୁଖପ୍ରଦ କର୍ମ ଲାଭଦାୟକ ନୁହେଁ। ସଫଳତା ସେମାନଙ୍କୁ ମିଳିଥାଏ ଯେଉଁମାନେ ଗୋଲାପ ଫୁଲ ଗାଲିଚାର ପଥକୁ ତ୍ୟାଗ କରି ହାତୁଡ଼ିର ଆଘାତ ଏବଂ ଖଣ୍ଡାର ଭାର ପରି ବିପଦପୂର୍ଣ୍ଣ ରାସ୍ତାରେ ସାହସର ସହିତ ଅଗ୍ରସର ହୋଇଥାନ୍ତି। ପ୍ରକୃତରେ କୌଣସି ରାସ୍ତା ଗୋଲାପ ଫୁଲ ଦ୍ୱାରା ସୁସଜ୍ଜିତ ନୁହେଁ। ଜୀବନ ଏକ ଯୁଦ୍ଧ କ୍ଷେତ୍ର ଓ ଧର୍ମ କ୍ଷେତ୍ର ଅଟେ, ଯେଉଁଠାରେ କର୍ତ୍ତବ୍ୟ ଏବଂ କାମନା ମଧ୍ୟରେ ସଦାବେଳେ ସଂଘର୍ଷ ଚାଲିଥାଏ। ହୃଦୟ ଭିତରେ ପ୍ରଜ୍ୱଳିତ ହୋଇ ଉପରକୁ ଉଠୁଥିବା ତୁମର କାମନା, ଦ୍ୱେଷ ଏବଂ କ୍ରୋଧର ଶିଖକୁ ପ୍ରଶମିତ କର। ଏହି ଶତ୍ରୁମାନଙ୍କୁ ପୋଷଣ କରିବା ହେଉଛି କାପୁରୁଷତା, ଯାହା ଦିନେ ବୃଦ୍ଧି ପାଇ ହିଂସ୍ର ପଶୁରେ ପରିଣତ ହୋଇଯିବ। ପ୍ରତିବନ୍ଧକ ଆସିଲେ ତାକୁ ସାହସର ସହିତ ସମ୍ମୁଖୀନ କର, ଯାହା ତୁମକୁ ଆଗାମୀ ଦିନରେ ଶକ୍ତିଶାଳୀ କରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ February 20, 1965 ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆଧ୍ୟାତ୍ମିକ ଦୁଃସାହସିକ କାର୍ଯ୍ୟ ଅନ୍ଧକାର ଠାରୁ ଆଲୋକକୁ ଲମ୍ଫ ପ୍ରଦାନ କରିବା ପାଇଁ ଅସାଧାରଣ ସାହସର ଆବଶ୍ୟକତା ରହିଛି, ଏବଂ ଦିବ୍ୟ କୃପା ହେଉଛି ସେହି ସାହସ ପାଇଁ ପୁରସ୍କାର। ଜୟ ସାଇରା।